ମୁଁ କ'ଣ ରାସ୍ତାରେ ଶୋଇପଡ଼ି? ନାଇଁ ନାଇଁ ରାସ୍ତା ନୁହଁ, ଗଛକୁ ମାଡ଼ି ବସି ଶୋଇଛନ୍ତି, କ'ଣ ଲେଖା ହେଇଛି? ଗଛ କାନ୍ଦୁଛି। ଆଜ୍ଞା, ଏଇ କଥାଟା ମାତ୍ର ଚାନ୍ଦିନୀ ୱେଡ୍ ନାଗିଛି। କ'ଣ ପାଇଁ କହିଲେ? କିଛି ଦିନ ପୂର୍ବରୁ ଯେତେବେଳେ ଆମକୁ କୋଭିଡ଼ ହେଇଥିଲା ନା, ଅକ୍ସିଜେନ୍ କେତେ ଦରକାରୀ ଆମ ପାଇଁ, ଆଉ ଅକ୍ସିଜେନ୍ ପାଇଁ କେତେ ଲୋକ ଛଟପଟ ହୋଇ ମରିଗଲେ, ଆଉ ସେ ଅକ୍ସିଜେନ୍ ନଥିଲେ ଆମର କ'ଣ ଅବସ୍ଥା ହେବ? ଯେଉଁ ଲୋକମାନେ ସେଇଟା ଭୋଗିଛନ୍ତି ଜାଣିଛନ୍ତି, ଆଉ ମୁଁ ବି ବହୁତ ପାଖରୁ ଆଜ୍ଞା ଭୋଗିଛି ସେଇଟା। କ'ଣ ପାଇଁ? ମୋତେ ବି ହେଇଥିଲା, ମୁଁ ମରିଥାନ୍ତି କି ବଞ୍ଚିଥାନ୍ତି ତା'ର ଠିକ୍ ଠିକଣା ନାହିଁ। ହୁଏତ ସେ ଅକ୍ସିଜେନ୍ ପାଇଁ ହିଁ ମୁଁ ବଞ୍ଚିଲି, ମୋର ଶେଷ ଅବସ୍ଥା ହେଇଯାଇଥିଲା କୋଭିଡ଼ରେ। ସେତେବେଳେ ଆମ ସରକାର ସମସ୍ତଙ୍କୁ ଆଜ୍ଞା କହିଲେ ଗଛ ଲଗାନ୍ତୁ, ଗଛ ଲଗେଇଥିଲେ ଅକ୍ସିଜେନ୍ ମିଳିବ। ଆଜ୍ଞା, ଆମକୁ ବି ପାଠ ବି ପଢା ହେଇଥିଲା, ଯେତେବେଳେ ଆମେ ଗଛ ଲଗେଇଥାଉ ସେଇଠୁ ଆମେ ଅକ୍ସିଜେନ୍ ପାଉ, ଗଛ ପାଇଁ ବର୍ଷା ହୁଏ। ଆରେ କେତେ କେତେ କଥା ମାତ୍ର ପାଠ ପଢାଇଥିଲେ, କିନ୍ତୁ ଏଠି ଏତେ ପାଠୁଆ ଲୋକମାନେ, ପାଠୁଆ ଲୋକମାନଙ୍କ ପାଇଁ ପାଠୁଆ ଲୋକମାନେ ଅନ୍ୟମାନଙ୍କୁ ପାଠ ପଢ଼େଇବେ ରହିବେ ବୋଲି ଗଛ ଗୁଡ଼ା କାଟି ପକାଉଛନ୍ତି। ଭାରି ଖରାପ ନାଗୁଛି ଆଜ୍ଞା। ଆଉ ସେ ଗଛ ଗୁଡ଼ାକ କେଉଁ ଏଡ଼ିଗେଡ଼ି ଗଛ ହେଇନି ବା, କେଉଁ 50 ବର୍ଷ, 20 ବର୍ଷ, 10 ବର୍ଷର ଗଛ ଆଜ୍ଞା କାଟିକି ପଦା କରିଦେଉଛନ୍ତି। ତାହେଲେ କେଉଁ ପ୍ରହସନରେ ମୋତେ କୁହନ୍ତୁ, ଭୁବନେଶ୍ୱରରେ 9 ନଗେ ଏଡ଼ିଗେଡ଼ିକି ଗଛ ପାଇଁ ₹40 କୋଟି ଖର୍ଚ୍ଚ କରିଦେଲେ, ଏବେ ଯାଇକି ଦେଖିଲେ ସବୁ ଗଛ ମରିକି ପଡ଼ିଥିବେ। କିନ୍ତୁ ଯେଉଁ ଗଛ ଗୁଡ଼ାକ ସୁନ୍ଦର ହେଇକି ଚିକି ଚିକି ହେଇକି ଏଡ଼େ ବଡ଼ ବଡ଼ ଗଛ, ଯିଏ ସତରେ ଆମକୁ ଅକ୍ସିଜେନ୍ ଦେଉଛି, ଟିକେ ଛାଇ ଦେଉଛି, ଏବେ ଯେମିତି ଗରମ ହେଉଛି, ଜୀବନ ଛାଡ଼ି ହେଉଛି, କିଏ ଗୋଟେ ଯାଇକି ଛିଡ଼ା ହେଇ ପଡ଼ିବ କି ସେଇଠୁ ଟିକେ ଛାଇ ମିଳିଯିବ କି କ'ଣ ହେବ, ସେତେବେଳେ ଆପଣ ଦେଖୁନ ମୁଁ କାଣା କହିବି, କେଡ଼େ କେଡ଼େ ଗଛ କେମିତି ଗଦେଇ ଦେଉଛନ୍ତି ଦେଖନ୍ତୁ। ଆରେ ସେଇଥିପାଇଁ ଆଜ୍ଞା ମାନେ ମ୍ୟାଡମ ମାନେ ଆସିକି କ'ଣ ଅବସ୍ଥା ଏଠି ଭୋଗୁଛନ୍ତି ଦେଖନ୍ତୁ। ଗଛ କାଟିବାକୁ ଦେବୁ ନାହିଁ, ଦେବୁ ନାହିଁ, ଦେବୁ ନାହିଁ, ପ୍ରଥମେ ଆମକୁ ମାର, ପଛେ ଗଛ କାଟିବା। ସାରଙ୍କ କଥା ତ ଆଜ୍ଞା ଶୁଣିଲେ, ମାତ୍ର ସେଟା କାଟିବାର ଅଧିକାର ଏଇଠୁ ପାଇଛନ୍ତି ଯେ ସେମାନେ ଗଛ ଲଗେଇକି ବଣ ବନେଇଛନ୍ତି, ବୁଝିପାରୁଛନ୍ତି? ବଣ ବନେଇଛନ୍ତି, ଯେଉଁଠି ₹40 କୋଟି ଖର୍ଚ୍ଚ କରିଦେଇଛନ୍ତି, ଗଛ ବଢ଼ିକି ପୁରା ଆକାଶ ଛୁଆଁ ହେଇଗଲାଣି, ପଇସା ଖର୍ଚ୍ଚ ହେଇଛି ସେ ଜାଗା ପାଇଁ, ଆସନ୍ତୁ ଦେଖିବେ। ଗଛ ଥୁଣ୍ଟା ବାର୍କେଟେ ଫାଙ୍କା, ମାନେ କିଏ ନେଇକି ପଳେଇଲେଣି। ଆଉ ଜଙ୍ଗଲ ଦେଖାଯାଉନି, ଇଏ ହଉଛି ବୈପାରିଗୁଡ଼ା ବନଖଣ୍ଡ ଅଞ୍ଚଳ। ମାତ୍ର ଯୋଉଠି ଆମ ସରକାର ମାନେ ରାସ୍ତା କଡ଼ରେ 10 କିଲୋମିଟର ପର୍ଯ୍ୟନ୍ତ ଗଛ ନମ୍ବେଇକି ନଗେଇଥିଲେ ଯେ ଗଛ ବଢ଼ିବ ହବ, ମାନେ ଏଠି କାଟି ଦେଉଛନ୍ତି ଗଛ, କିନ୍ତୁ ଗଛ ଏଠି ହେଲାନି, ପଇସା ପଳେଇଲା। ଆଜ୍ଞା ଏତିକିରେ ସରିନି ଆଜ୍ଞା, ଯେଉଁଠି ଗଛ ଗୁଡ଼ାକ ଅଛି ସେଠି କାଟୁଛନ୍ତି, ଆଉ ଯେଉଁଠି ବଡ଼ ବଡ଼ ଜଙ୍ଗଲ ଅଛି ସେଠି ନିଆଁ ଲାଗିଗଲାଣି, ହେଲେ କାହାର ନଜର ନାହିଁ, ଦେଖୁନାହାନ୍ତି? ଆଜ୍ଞା ଏତେ ଜୋରେ ମାତ୍ର ଖରା ହେଲାଣି, ଆମେ ବଞ୍ଚିବା କେତେ କଷ୍ଟ ସେଇଟା ଆପଣମାନେ ବି ଫିଲ୍ କଲେଣି, ଅକ୍ସିଜେନ୍ ଆମକୁ କେତେ କିଲୋଟା ସେଇଟା ବି ଜାଣିଲେଣି। ଆଉ ଜାଣିଛନ୍ତି ଓଡ଼ିଶାରେ କମ୍ ବହୁତ ହେଇକି 150 ଜାଗାରୁ ଅଧିକ ଜଙ୍ଗଲରେ ଏବେ ନିଆଁ ଲାଗିକି ଅଛି, ସେଠି ସରକାର ପାଣି ପକାଇ ପାରିବେନି। କିନ୍ତୁ ଭୁବନେଶ୍ୱର ଭଳିଆ ଟାଉନରେ ଚିକି ଚିକିଆ ଜାଗାରେ ରହିବେ ବୋଇଲେ ତାଙ୍କେ 50 ବର୍ଷ 100 ବର୍ଷର ଗଛକୁ କର କରି ଢର କରିଦେଉଛନ୍ତି। ହଉ ଆଜ୍ଞା, ରାଜୁତି ତାଙ୍କର ଜେଗା ଯେମିତି ତାଙ୍କ ଡାଡି ଅଜା 14 ପୁରୁଷର, ଗଛ ଯେମିତି ତାଙ୍କ ପୂର୍ବଜମାନେ ଲଗେଇଥିଲେ, ଆଉ ଅଥରିଟି ତାଙ୍କୁ ଦେଇକି ଯାଇଥିଲେ, ୟୁ କ୍ୟାନ୍ ଡୁ ଏଭ୍ରିଥିଙ୍ଗ, ବଟ୍ ଏଠି ବି ଲୋକମାନେ ଆପଣଙ୍କୁ ଜବାବ ମାଗିବା ପାଇଁ କି ଜାଗ୍ରତ ହୋଇକି ଅଛନ୍ତି, ଆଉ ଜବାବ ମାଗୁଛନ୍ତି, ଆପଣ ଆଉ ଗଛ କାଟିପାରିବେ ନାହିଁ।
ଆଜ୍ଞା କିଅଣ ଟଙ୍କା ଖାଇବା ପାଇଁ ଏମାନେ ଫିକର କରୁଛନ୍ତି ଆପଣମାନେ ଦେଖିଲେ, କିନ୍ତୁ ହାତ ଯୋଡ଼ି କହୁଛି ଯାହା ଟଙ୍କା ଖାଉଛନ୍ତି ତ ଖାଉଛନ୍ତି, ହେଲେ ଗଛ ଗୁଡ଼ାକୁ କାଟନ୍ତୁନି ଆଉ ଜଙ୍ଗଲ ନିଆଁକୁ ଦୟାକରି ନିଭେଇ ଦିଅନ୍ତୁ। କିଅଣ ପାଇଁ କହିଲେ, ଖାଲି ଜଙ୍ଗଲ ଜଳିଗଲେ ଖାଲି ଗଛ ଜଳିଯିବନି ଆଜ୍ଞା, ସେଇଥିରେ ବନ୍ୟପ୍ରାଣୀମାନେ ଜଳି ଯାଉଛନ୍ତି, ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକମାନେ ଖାଇବାକୁ ପାଉନାହାନ୍ତି, ଆଉ ସେଥିରେ ନିଆଁ ଲାଗିଥିବା ସମୟରେ ବହୁତ ଗୁଡ଼େ ଧନ ସମ୍ପତ୍ତି ନଷ୍ଟ ହୋଇଯାଉଛି। ଆଶା କରୁଛି ସରକାର ଏ ବାବଦରେ ଧ୍ୟାନ ଦେବେ। କ'ଣ ଧ୍ୟାନ ଦେବେ, ନିଜେ ପରା କାଟି ଦେଉଛନ୍ତି ଆଉ ଧ୍ୟାନ କ'ଣ ଦେବେ। ଦେଖାଯାଉ ଆଗକୁ ଏମାନଙ୍କର ବିକ୍ଷୋଭ ସେମାନଙ୍କ ଆଖିରେ ପଡ଼ୁଛି କି ନାହିଁ, ବଟ୍ ଗଛ ଆଉ କାଟେଇ ଦେବୁ ନାହିଁ।